ଏବେ ଦିନକୁ ଦିନ ସମ୍ବଲପୁର ସହର ଉତ୍ତପ୍ତ ହେବାରେ ଲାଗିଛି। ମାର୍ଚ୍ଚ ମାସରୁ ସମ୍ବଲପୁରର ପାରା ଏବେ 42 ଡିଗ୍ରୀ ଛୁଇଁଲାଣି। ଆଗକୁ ସ୍ଥିତି ଅସମ୍ଭାଳ ହେବ, ଏଥିରେ ସନ୍ଦେହ ନାହିଁ। ଏ ଦିଗରେ ସମ୍ବଲପୁର ଶ୍ରମ ବିଭାଗ ତଥା ସ୍ୱାସ୍ଥ୍ୟ ବିଭାଗ ତରଫରୁ କଣ କଣ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଉଦ୍ଭିଦ ବିଜ୍ଞାନୀ କଣ ଶଙ୍କା ପ୍ରକଟ କରିଛନ୍ତି ସେ ବାବଦରେ ତାଙ୍କଠାରୁ ପ୍ରତିକ୍ରିୟା ଗ୍ରହଣ କରିବା। ମୁଁ ହଉଛି ଶତ୍ରୁଜିତ ସାହୁ। ମୁଁ ସମ୍ବଲପୁର ଜିଲ୍ଲା ଶ୍ରମ ଅଧିକାରୀ ଏନଫୋର୍ସମେଣ୍ଟ ଭାବେ କାମ କରୁଛି। ଏଠାରେ ଆମର 2025 ରେ ଯୋଉ ଏବେଠୁ ଦେଖାଗଲାଣି ଗ୍ରୀଷ୍ମ ପ୍ରବାହ ଯୋଉ ଜାରି ରହିଲାଣି, ଆମେ ସାଧାରଣତଃ ଆମେ ଏପ୍ରିଲ 1 ରୁ ଜୁନ 30 ତାରିଖ ଜୁନ 15 ତାରିଖ ପର୍ଯ୍ୟନ୍ତ ଆମେ ହିଟ୍ ୱେଭ୍ ପିକ୍ ଟାଇମ୍ ବୋଲିକି ବିଚାର କରୁ, କିନ୍ତୁ ବର୍ତ୍ତମାନଠୁ ଆମ ସମ୍ବଲପୁରରେ ରାତି ଆରମ୍ଭ ହୋଇଗଲାଣି। ଆଉ ଶ୍ରମିକ ମାନେ ମଧ୍ୟ ବିଭିନ୍ନ କନଷ୍ଟ୍ରକ୍ସନ କାମ ଏବଂ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ତାକୁ ଆଖିକି ରଖିକିରି ଆମେ ସରକାରଙ୍କର ଯୋଉଟା ସାର୍କୁଲାର ଅଛି, ବର୍ତ୍ତମାନ ଆମେ ସବୁ ଯେତେ ସବୁ ୱାର୍କସ ଡିପାର୍ଟମେଣ୍ଟ ଅଛନ୍ତି ଆମର, ତା ସାଙ୍ଗେ ସାଙ୍ଗେ ପ୍ରାଇଭେଟ ଏଜେନ୍ସି ଯୋଉମାନେ କାମ କନଷ୍ଟ୍ରକ୍ସନ କାମ କରୁଛନ୍ତି, ବିଲ୍ଡିଂ କାମ କରୁଛନ୍ତି ଏବଂ ଆମର ଯେତେ ସବୁ କଣ୍ଟ୍ରାକ୍ଟର୍ସ ହେଲେ ସମସ୍ତଙ୍କୁ ଆମେ ଗୋଟେ ଗୋଟେ ଡାଇରେକ୍ସନ ଦେଇ ସାରିଲୁଣି। ଇଭିନ୍ ଆମର ଜିଲ୍ଲାପାଳ ସମ୍ବଲପୁରଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା, 2ଟା ବୈଠକ ଅଲରେଡି ହେଇସାରିଲାଣି। ସେଇ ବୈଠକରେ ଆମେ ଆମର ଗୋଟେ ଆକ୍ସନ ପ୍ଲାନ ପ୍ରିପେୟାର କରୁଛୁ। ସେଇ ଆକ୍ସନ ପ୍ଲାନକୁ ନେଇକି ଆମେ ସମସ୍ତଙ୍କୁ ଜଣାଉଛୁ ଯେ ଗୋଟେ ଆମେ ସମସ୍ତ କାମକୁ ରିସିଡ୍ୟୁଲ କରିବା ପାଇଁ ଆପଣଙ୍କର 11ଟାରୁ 3:30 ପର୍ଯ୍ୟନ୍ତ ରେଷ୍ଟ୍ରିକ୍ଟେଡ ଆୱାର, ଯୋଉଟା ପିକ୍ ହିଟ୍ ଆୱାର କହୁଛୁ, ସେଇ ଆୱାର୍ସରେ ଆମେ ଯେମିତି କୌଣସି ଲେବରର କି ଶ୍ରମିକ ବାହାରେ ଯେମିତି କାମ ନ କରନ୍ତି ସୂର୍ଯ୍ୟଙ୍କ ଡାଇରେକ୍ଟ ସନରେଜରେ। ଦ୍ୱିତୀୟ କଥା, ସେମାନଙ୍କୁ ସଫିସିଏଣ୍ଟ ପାଣି, ପିଇବା ପାଣି ପାଇଁ ବ୍ୟବସ୍ଥା କରିବାକୁ ଏବଂ ORS ପ୍ୟାକେଟର ବି ସଫିସିଏଣ୍ଟ ବ୍ୟବସ୍ଥା କରିବାକୁ ୱେବସାଇଟରେ ଆମେ ତାଙ୍କୁ ମାନଙ୍କୁ ଡାଇରେକ୍ସନ ଦେଇଛୁ। ସେଇଭଳିଆ ଭାବରେ ଆମେ କିଛି ଜାଗାରେ ଯୋଉ ଗୁଡାକରେ କାମ ଅନଆଭେଲେବୁଲ ଅଛି, କାମ ହବାର ଅଛି, ସେଠି ସେଡ୍, ରେଷ୍ଟ ସେଡ୍ ବି ରଖିବା ପାଇଁ ବି ବ୍ୟବସ୍ଥା କରୁଛୁ। ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେଡକ୍ୱାର୍ଟର ହସ୍ପିଟାଲରେ 6ଟା ବେଡ୍ ରିଜର୍ଭ କରି ରଖାଯାଇଛି। ସବ୍ ଡିଭିଜନ ହସ୍ପିଟାଲରେ 4ଟା ବେଡ୍, CSC ପ୍ରତ୍ୟେକ CSC ରେ 2-2ଟା ବେଡ୍ ଏବଂ PSC ଗୁଡାକରେ ଗୋଟେ ଗୋଟେ ବେଡ୍ ଡେଜିଗ୍ନେଟେଡ ହେଇ ରହିଛି ଫର ହିଟ୍ ଷ୍ଟ୍ରୋକ୍ ପେସେଣ୍ଟ। ୟାଠୁ ଅଧିକା ଯଦି ପେସେଣ୍ଟ ଆସିବେ ତାଙ୍କୁ ଅଦରୱାଇଜ ଗଲା ବର୍ଷ ଭଳି ଆମେ କ୍ୟାବିନ ଭିତରେ ଆଡଜଷ୍ଟ କରିବୁ। ସବୁ ଜାଗାରେ ପ୍ରାୟତଃ ଏସି ଅଛି, ଯୋଉଠି ଏସି ନାହିଁ ସେଠି କୁଲରର ବ୍ୟବସ୍ଥା ହେଇଛି। ଥଣ୍ଡା ପାଣି ପିଇବା ପାଇଁ ପାଣି ମାଠିଆ ଦିଆହେଇଛି। ସଫିସିଏଣ୍ଟ ପାଣିର ମଧ୍ୟ ବ୍ୟବସ୍ଥା କରାହେଇଛି। ଜିଲ୍ଲାରେ ORS ପ୍ରଚୁର ପରିମାଣରେ ଅଛି। ORS କର୍ଣ୍ଣର ସବୁ ଜାଗାରେ ଖୋଲିବା ପାଇଁ ଡାଇରେକ୍ସନ ଯାଇସାରିଛି ଏବଂ ପ୍ରାୟ ଖୋଲା ମଧ୍ୟ ହେଇସାରିଛି। ତାକୁ ଛାଡ଼ିଦେଲେ ସାଲାଇନ୍ ଆମର ସଫିସିଏଣ୍ଟ ପରିମାଣରେ ଆମ ଜିଲ୍ଲାରେ ଏବେ ଅଛି। ତେଣୁ ଆମେ ମାନେ ସମସ୍ତେ ପ୍ରସ୍ତୁତ ଅଛୁ ଷ୍ଟ୍ରୋକକୁ ମ୍ୟାନେଜ କରିବା ପାଇଁ, ଆମେ ଫେସ୍ କରିପାରିବା। ମୋ ନାଁ ଡକ୍ଟର ପ୍ରଦୋଷ ଆଚାର୍ଯ୍ୟ, ମୁଁ ଉଦ୍ଭିଦ ବିଜ୍ଞାନ ବିଭାଗର ଜଣେ ଆସିଷ୍ଟାଣ୍ଟ ପ୍ରଫେସର। ଦେଖନ୍ତୁ, ଏଇ ଯୋଉ ଗରମ ବଢୁଛି ବା ଆମେ ତାକୁ ଗ୍ଲୋବାଲ ୱାର୍ମିଂ ଯୋଗୁଁ କହୁଛେ ବା କ୍ଲାଇମେଟ ଚେଞ୍ଜ ଯୋଗୁଁ କହୁଛେ ବା ଗୋଟେ ଯୋଉ ଜାତୀୟ ସ୍ତର ଉତ୍ତାପ ବଢୁଛି, ତାର କାରଣ ହେଲା କେବଳ ଆପଣଙ୍କର ବର୍ଷା କମିବା। ବର୍ଷା ଏ ବର୍ଷ ଦେଖନ୍ତୁ ଗୋଟେ କଣ୍ଟିନ୍ୟୁଅସ ରେନ୍ ନାହିଁ, ଗୋଟେ ଇଣ୍ଟରମିଟେଣ୍ଟ ରେନ୍ ରହିଲା। ଯୋଉ ସମୟରେ ଅତ୍ୟଧିକ ବର୍ଷା ହେଲା କିନ୍ତୁ ଝଡି ବର୍ଷା ଏ ବର୍ଷ ହେଲା ନାହିଁ, ଯାହା ଫଳରେ ଆମକୁ ଲେନ୍ଥ ଅଫ ରେନ୍ ସିଜନ ଟା କମିଗଲା, ଯାହା ଫଳରେ ଟେମ୍ପରେଚର ବଢିଛି। ତା ସହିତ ସମ୍ବଲପୁରରେ ପର୍ଟିକୁଲାରଲି ଆମର ରାସ୍ତାଘାଟର କାମ ଚାଲିଛି, ଯୋଉଥିରେ ଆମେ ବହୁତ ଗୁଡେ ଜମି ମାନେ ଗଛ କାଟି ସାରିଲେଣି। ଯୋଉଗୁଡାକ ମେଚିଓର୍ଡ ଗଛ ଥିଲା ତାକୁ କାଟି ଦଉଛନ୍ତି, କିନ୍ତୁ ସରକାର ଗଛ କାଟିବା ପୂର୍ବରୁ ତାର 10 ଗୁଣ କିମ୍ବା 15 ଗୁଣ ଗଛ ନୂଆ ନୂଆ ଲଗେଇବା କଥା। ଲଗେଇଲେ ଯାଇକି ଗୋଟେ ବର୍ଷ ୱେଟ୍ କରିଥିଲେ କିଛି ମାତ୍ରାରେ ଗଛ ବଢିଥିଲେ ଆମକୁ ଟେମ୍ପରେଚର ଟା ଟିକେ କଣ୍ଟ୍ରୋଲ ହେଇପାରିଥାନ୍ତା। ଯେହେତୁ ଏ ବର୍ଷ ବର୍ଷାର ପରିମାଣ ଟିକେ କମ ଅଛି, ଉତ୍ତାପ ବଢିଛି। ତା ସହିତ ମଧ୍ୟ ସରକାର ଆହୁରି କିଛି ନୂତନ ପଦକ୍ଷେପ ନେବା ଦରକାର, ଯେମିତିକି ଆପଣଙ୍କର ଦିନ ବେଳିଆ ଅଫିସ ଟାକୁ କମ କରିକି ରାତିରେ ଅଫିସ କରାଇଲେ ବି ଗୋଟେ ପ୍ରକାର ଏସି ଯେତେ ପ୍ରକାର ୟୁଜ ହଉଛି ଅଫିସ ଗୁଡାକରେ, ସେଗୁଡାକ କମ ହେଇପାରିଥାନ୍ତା। କିମ୍ବା ଆମେ ଅନ୍ୟ କିଛି ଚିନ୍ତା କରିବାକୁ ପଡିବ ବସିକି। ବର୍ତ୍ତମାନ ସମୟ ଆସିଗଲା ଯେ ଆମକୁ ଗୋଟେ ବହୁଳ ମାତ୍ରାରେ ଚିନ୍ତା କରିବାକୁ ପଡିବ କେମିତି ଏ ଟେମ୍ପରେଚରକୁ କଣ୍ଟ୍ରୋଲ କରିପାରିବା, ନହେଲେ ତା ଦେହରୁ ତ୍ରାହି ନାହିଁ। କଣ କଣ ମାନେ ଇଏ ରହିବ? ହଁ, ଏବେ ଆମର ସୋସିଆଲ ଫରେଷ୍ଟ୍ରି ଡିପାର୍ଟମେଣ୍ଟର ଗୋଟେ କାମ ହେଲା, ସେମାନେ ଯୋଉଗୁଡାକ ଅନାବନା ବା ଅବ୍ୟବହୃତ ଜାଗା ଅଛି ସେଗୁଡାକରେ ମାସିଭ ରେଟରେ ଗଛ ଲଗାନ୍ତୁ। ଯେମିତି ବି ହଉ ତାକୁ ଦେଖନ୍ତୁ, ଆମେ ଯଦି ଗୋଟେ ସରକାରୀ କାର୍ଯ୍ୟକ୍ରମ କରିବା ପାଇଁ ଏତେ ଖର୍ଚ୍ଚ କରୁଛେ, ତାକୁ କଟାକଟି କରିକି ସଫା କରୁଛେ, ସେମିତି ଉତ୍ତାପକୁ କମାଇବା ପାଇଁ ସେତିକି ମାତ୍ରାରେ ଖର୍ଚ୍ଚ କରାଯାଉ, ନୂଆ ନୂଆ ଜଙ୍ଗଲ ସୃଷ୍ଟି କରାଯାଉ। ନୂତନ ଜଙ୍ଗଲ ସୃଷ୍ଟି ନ କଲେ ଏଥିରୁ ତ୍ରାହି ମିଳିବ ନାହିଁ।
हिटवेव को नज़र रखिकी आमर जिते भी ड्रिंकिंग वाटर पॉइंट्स अच्छी सेटा ताको आमे ताको चेक करा जायछि नंबर आगामी दिन रे पीवा पानी रे व्यवस्था विभिन्न जगह रे तार पॉइंट्स को बढ़ा जिवो जोटा फंक्शनल नाही ताको मध्य फंक्शनल करिबार प्रक्रिया आमर चलीछि तात सहित आमे जो किछि स्कार्सिटी पॉकेट्स अच्छी से मध्य एरिया आइडेंटिफाई करिकि ता ऊपर स्पेसिफिक नजर रखा जाउछि आमर मेडिकल रे मध्य सब जगह रे आमर जो हिटवेव मीटिंग अच्छी सेते तांको जो ये को माने जो हिटवेव रूम रेडी करबा पाई कहैछि सो से हिसाब रे मेडिकल देन आमे प्रिवेंटिव मेजर्स मध्य नेबा आवश्यक रहउछि। संबलपुर अजय कुमार नाथ, जी मीडिया।